হক মানে কোন তুমি জীবন রে কেন তুমি জাপুটিকে ধর দিও বাস জাপুটিকে ধর ধরবি এ ସବୁକା আরে কহ না থরুটে মন খোলিকে কহি দিও ମୁଁ ତୁମକୁ ଭଲ ପାଏ ବୋଲି ସତରେ ଏ ଏଇ ସିନା ହଁ ମୁଁ ତୁମକୁ ଭଲ ପାଏ ଚାରିଟା ଅକ୍ଷର ମୁଁ ତୁମକୁ ହଁ ଭଲ ପାଏ ମାରଣ ଏ ଜଟ କି ଭାଗ୍ୟରେ ମୋର ସିଏ ତ ଭଲ ପାଏ ବୋଲି କହିଲା ତୁମେ କାହିଁକି କାନି ଘୋଡ଼ାଇକି ଏ ଛାଟି କେବେ ତ ଛାଟି ନ ହେବି ଆରେ ଯେଉଁ ଦିନ ଠାରୁ ଜାମା ଦେଇକୁ ଦେଖିଲି ସେଇ ଦିନ ଠାରୁ ଶଳା ମୁଁ ଏକ ତରଫା ଭଲ ପାଇ ବସିଲି ମାନେ ୱାନ୍ ସାଇଡ୍ ଲଭ୍ ଆଜି ଆଜି ସେ ତାଙ୍କ ମୁଖରୁ କହୁଛନ୍ତି ସେ ଭଲ ପାଉଛନ୍ତି ମୁଁ ଭଲ ପାଉଛେ ଆମେ ଦି ଜଣକୁ ଭଲ ପାଉଛ ଭଲ ପାଇବାରେ ଲାଜ କରିବାର କ'ଣ ଅଛି ନାଇଁ ଆରେ ତୁମେ ଭଲ ପାଉଛ ମୁଁ ଭଲ ପାଉଛି ଭଲ ପାଇବାରେ ଲାଜ କରିବାର କ'ଣ ଅଛି ଏ ଆସୁନା ଏ ସମୁକା ଆରେ ଆସୁନା ପାଖକୁ ଆସୁନା ନା ଲାଜ କରୁଛ ନା କ'ଣ ବା ଏ ସମୁକା ଆରେ ଆସୁନା ଏ କାହିଁ ଏତ ଛଇ କାଢୁଛୁ ବା ଏଇ ସେନାପତି ଏଇ ଦେଖିଲ ଜଟ ମୁଛ ଯେମିତି ଦେଖୁଛି ମତେ ତ ଲାଜ ମାଡୁଛି ଏ ସମୁକା ସମୁକା କାହିଁ ଏମିତି ଛଇ କାଢୁଛୁ ବା ଏ ଆସୁନା ପାଖକୁ ଆସୁନା ଜଟ କ'ଣ କରିବ ହଁ ଆସୁନା ଏ ଛନ ଛୟ କରି ଏ ଜଟ ଚାଲ ଚାଲ ଆଜ୍ଞା ମୁଁ ଟିକେ ଦେଖନ୍ତି ଚାଲ ଚାଲ ନିରୋଳ ଆକାଶ ଏ ନିରୋଳ ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ ଆଉ ତୁମେ এই ମୋର ବିଶାଳ ବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଯାଉଛି ସତରେ ଏ ସବୁକା ଏଇ ସେନାପତି ଆସୁନା ତମର ଏଇ ବିଶାଳ ଆରେ ବନ୍ଧନରେ ମୁଁ ବି କେତେବେଳେ ଛାଡ଼ିବାକୁ ଅପେକ୍ଷା ସତେ ଆଉ କାହିଁ ଡେରି କରୁଛ ଆସୁନା ସାମକା ପାଖକୁ ଆସୁନା ହେ ସାମକା সামুকা মনে রাখ আবে তু যদি মোর ন হেব কেবে কাহারি হেবা পাই দেবিনি তু কেবল মোর আর কইলু ମୁଁ କଣ ତତେ ଭଲ ପାଇବି ଆରେ ତୁ ତ ଆମ ଘର ସମାନ ସେନାପତି ଏମିତିରେ କହିବା ଗଲା ତୁ ହଉଛୁ ଗୋଟେ ଆମ ଘର ଅଇଁଠାଖିଆ କୁକୁର এই আর কইলু মো তো ঘর অইঠা খা কুকুর নাইবে মো তো ঘর অইঠা খা কুকুর ହଁ ତୁ ହଉଛୁ ଆମ ଘର ଅଇଁଠାଖିଆ କୁକୁର এ জট অইঠা খাইছু ନା ମୁଁ ବିଦ୍ୟାଳୟ ଖାଇ ନାହିଁ ଖାଇଛୁ বে ନା পচার କାହାକୁ এঠারে যেতে জন অছন্তি সমস্তঙ্ক পচার সমস্তে গোটাଏ গোটাଏ অইঠা খিয়া ଏମିତି ପିଟା ପଚାର। ପିଟିବେ পচার କାହାକୁ ପଚାରିବା ପଚାର। ଦରକାର ନାହିଁ ସମୟ ନାହିଁ ମୋ ପାଖରେ ପଚାରିବା ପାଇଁ ଠେସିବେ କୁଟୁ କୁଟା କରି ପିଟିବେ কাকো ଆପଣଙ୍କୁ কাইকে ମତେ ଅଇଁଠା ଖିଆ କହିଲେ ଲୋକ ক্ষীর অইঠা নির অইঠা জগন্নাথଙ୍କ মহাপ্রসাদ বি অইঠা କେମିତି କି ରହିଯାବ ସେଇଠି ତ ଗାଈ ପେଟରୁ ବାହାରିଲା ও গাইটা ঠিয়া হেই গলে ক্ষীরটা আপে আপে গলি পড়ুছি ମୁଁ ନିଜେ ଦେଖିଛି ଏ ବାଛୁରୀଟା ଖାଇଲା ପରେ ଯାଇ କ୍ଷୀରଟା ବାହାରି ଥାଏ କ୍ଷୀର କ'ଣ ମିଠା ନୁହେଁ ନା ମିଠା ନୁହେଁ ନା କେହି ସମସ୍ତେ। ନିର
ନୀର ମାନେ ପାଣି ସେଇଟା ତ ନଲକୂପ ଭିତରୁ ବାହାରିଲା। এই নই নাল ঝরଣା ପୋଖରୀ ହେଁ? ସମସ୍ତେ ଗୋଟିଏ ତୁଟରେ ମୁଖ ହଁ ପକାଳନ୍ତି ମୁହଁ ଛୁଆ ଦିଅନ୍ତି ହଁ। ପାଣି କଣ ଅଇଠା ହେଉନି ମିଠା ଅଛି ନା ନାଇଁ ଅଛି, ଅଛି। ଆଉ ସେଇ ଜଗତର ନାଥ ଜଗନ୍ନାଥ ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ ଆଉ ନା ମିଠା ଅଛି ନା ସେଠି ତ ପ୍ରବଳ ଅଛି। କ୍ଷୀର ଅଇଠା ନୀର ଅଇଠା ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା ଏଇନେ ମୁଁ ଶଳାଟା ଖାଇବି ରାଜା ଘର କୁକୁର ଆପଣ କୁକୁର ହଁ? ହେଁ? ଇଏ କହୁଛି ଇଏ କହିଥିଲା କୁକୁର ମୁଁ ଶଳାଟା ଗୋଟେ କୁକୁର ହାଁ? କୁକୁର କଲିଆ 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 ଏ କୁକୁରଟା ପାଗଳ ହେଇଯାଇଛି ପାଗଳ ଆଉ କୁକୁରଟା ପାଗଳ ହେଲା ପରେ କଣ କରେ ଜାଣିଛୁ ତୋପରେ ଏମିତି ସୁନ୍ଦରୀ ଝିଅ ମାନଙ୍କର କଞ୍ଚା ମାଂସ ଝୁଡ଼ି ଝୁଡ଼ି ଖାଇଯାଏ ଆଲୋ ହୁଳ ହୁଳି ପକାଇବା ଆ
আবে নাই মাছুর রাক্ষস রহিছে বে রহিছ কে রে সরা এ বাহ আব্বা ବାଘ ଆରେ ମୁଁ ଗୋଟାଏ କଞ୍ଚା ମାଉସ ଖିଆ ବାଘ ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇছে ମାନେ ଏ ହରିଣ ଶିକାର ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି আবে মরিব। কত রাজ মারবে ମରିବ আবে কত রাজ মারবে ମରିବ ଭାଇ কোন কহিলু ମାରିଦେବି তু পুরি মতে মারিবু ୟା আবে আরে এই সাଙ୍ଗমানে মা আমি কাহা পাই এই বিপদে পড়িছিলে সখী আরে যে মা হ্যাঁ সেই বুড়া পাইলো মানে সেই জটপাতার পাই সতরে কিলো হ্যাঁ আরে এই সাঙ্গ যে মা তার সে পুরোটা গলা পড়িলো আরে যে মা হ্যাঁ দেখলে দেখ ସେ ବୁଢ଼ାଟା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଚାଲି ଯାଉଛି ଏ ମା ଆରେ ହଁ ତ ବୁଢ଼ା ତ କେତେ ଉପରକୁ ଚଢ଼ିଗଲାଣି ଲୋ ହଁ ଆରେ ଏଇ ସଖୀ ମାନେ ଯେ ମା ଆଜି ନା ଏ ବୁଢ଼ାକୁ ଜମା ବି ଛାଡ଼ିବାନି ଭଲ ଭାବରେ ପାଣି ଦେବା ହେଲା ହ୍ୟାଲୋ ଖାଲି ତମେ ଗୋଟେ କାମ କର ବୁଢ଼ାକୁ ଯେମିତି ହେଲେ ବି ସେ ଗଛ ଉପରେ ଓହ୍ଲେଇକି ଆଣିଲେ ସାଙ୍ଗ ଠିକ ଅଛି ଲୋ ଯେ ମା ତମେ ସେଇଠି ଅପେକ୍ଷା କରିଥାଅ ଲୋ ତାହେଲେ ଶୀଘ୍ର ଯାଅ ହଁ ଆଲେ ସାଙ୍ଗମାନେ ବିଳମ୍ବ କରିବାନି ଲୋ ଚାଲ ସେ ବୁଢ଼ାକୁ ତଳକୁ ନେଇ ଆସିବା ଏତେ ସୁନ୍ଦରିଆ ଝିଅ ପିଲା ନା ମାନିବାକୁ ହବ କେମିତି ଭଲ ଲାଗୁଛି ଭଲ ଝିଅ ପିଲା ମାନେ ଭଲ ଲାଗୁଛି ନା? ବହୁତ ଭଲ ବହୁତ ଭଲ ଲାଗୁଛି ନା? ଆରେ ବୁଢ଼ା ବୁଢ଼ା ତତେ କଣ ଲାଜ ଲାଗୁନି ଏଇ ବୟସରେ ବି ଆମ ମାନଙ୍କୁ ଏତେ ହଇରାଣ କରୁଛୁ କିଏ କହିଲା ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା କଣ ହେଲା ସେଇ ଶଳା ସେନାପତିକୁ ପିଟି ଦେଲି ତା ପଳେଇବା